ଜୀବନରେ ସବୁବେଳେ ଏ ଗୋଟିଏ କଥା ମନେ ରଖିଥାନ୍ତୁ, ନିଜ ଜୀବନର ଯୁଦ୍ଧ ଅଭିମନ୍ୟୁ ଭଳି ଲଢ଼ନ୍ତୁ। ସାହସ କରି ହାରିଯାଆନ୍ତୁ ପଛେ, କେବେ ବି ସାହସ ହରାନ୍ତୁ ନାହିଁ। ଯଦି ଆପଣ ନିଜ ଖୁସିଠାରୁ ଅଧିକ ପରିବାରର ଖୁସି କଥା ଚିନ୍ତା କରୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣ ଜୀବନର ପ୍ରକୃତ ମୂଲ୍ୟକୁ ବୁଝି ସାରିଛନ୍ତି। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଏବଂ ଭାବିବାର ଶକ୍ତି ଅଛି, ତେବେ ଜୀବନର ସବୁ ସମସ୍ୟାକୁ ଆପଣ ସମାଧାନ କରିପାରିବେ। ତେଣୁ ଜୀବନରେ କେବେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ। ଯଦି ଜୀବନରେ ଏକା ଚାଲିବାକୁ ପଡ଼ୁଛି, ତେବେ କଦାପି ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ରାଜା ମଧ୍ୟ ଯେତେବେଳେ ସିଂହାସନରେ ବସିଥାଏ, ତେବେ ସେ ସବୁଠାରୁ ଉପରେ ଏବଂ ଏକୁଟିଆ ହିଁ ବସିଥାଏ। ଖରାପ ସମୟ ଆମକୁ ନିରାଶ କରିବା ପାଇଁ ନୁହେଁ, ବରଂ ଜୀବନର ପ୍ରକୃତ ମୂଲ୍ୟକୁ ବୁଝାଇ ଦେବା ପାଇଁ ଆସିଥାଏ। ତେଣୁ ନିଜ ଖରାପ ସମୟରେ କେବେ ବି ହାର ମାନନ୍ତୁ ନାହିଁ।